ବର୍ତ୍ତମାନ ପୁରୀ ସମୁଦ୍ର କୂଳ ବିଚ୍ ରାସ୍ତାରେ ବର୍ଷା ଦେଖନ୍ତୁ ସ୍ଥାନରେ ଆଣ୍ଠି ପାଣି ଅଟୋବାଲା କେମିତି ଗାଲୁଆମି କରିକି ପୁରଉଛି ଦେଖ ସମୁଦ୍ର ତ ଦେଖାଯାଉନି। ତମେ ଯୋଉଟା କ'ଣ ଓଦା ହେଉଛ ଏ ଗାଲୁଆ ଡ୍ରାଇଭର ଅଟୋ ବାଇକ୍ ବାଲାକୁ ଦେଖନ୍ତୁ ନମ୍ବର ପ୍ଲେଟ୍ ଆଜି ହେଲା ପକେଇନି ଆର ନମ୍ବର ଧରି ନିଜେ ପୋଲିସ ପରା ପୋଲିସ ଆଉ ପୋଲିସ ଦେହରେ ଦଳା ଉଠେ ନା ପୋଲିସ ହେଲା ବର୍ଷା ସମସ୍ତେ ଦେଲେ ଇଣ୍ଡିକେଟର କିନ୍ତୁ ସତର୍କ ମଝିରେ ରକେଟ ଗଲା କି ପାଣି ପିନ୍ଧିବା ଆଣ୍ଠୁଏ ହଁ ଗାଡ଼ି ଇଞ୍ଜିନରେ ପାଣି ବାହାରୁଛି କାରଟା ଏଠି କେତେ ବୁଡ଼ିକି ଯାଉଛି କାରଟା ଧୀରେ ନା ଧୀରେ ଏ ଖାଲ ଓହ ଟ୍ରାକ୍ଟର ପଶିଲା ବାଡ଼ି ଦେବ କି ଆଉ ଟ୍ରାକ୍ଟର ଦଉ ବର୍ତ୍ତମାନ ଡବଲ ସମୁଦ୍ର ହେଇଯାଇଛି ବିଚ୍ କୂଳ ରାସ୍ତା ପାଣି ମଧ୍ୟରେ କୁଆଡ଼େ ଭାଇ କାହିଁ ଓଦା ହେଉଛ ଭାଇ ବର୍ଷା ହେଉଛି ଏଇଟା ଆମର ଚୈତନ୍ୟ ଛକ ତଥାପି ଚୈତନ୍ୟ ଛକରେ 4 ଆଙ୍ଗୁଳି ପାଣି ଚୈତନ୍ୟ ମୁଣ୍ଡରେ ଚାଟା ନାହିଁ ଗାଡ଼ି ସାଇଡ଼୍ ଲାଇଟ୍ ଦେଇକି ଆଇଲି ଗୋଟେ ପାଣି ବାହାରୁ ଆରେ ଆମର ସହିତ ଓଦା ହେଇଗଲା ହଁ ଓଦା ହେବନି କି ଏଇଟା କ'ଣ ଭାବୁଛ କାର୍ ହେଇଗଲା ନା ଅଟୋଟା ଅଟୋ ଭିତରେ ପାଣି ପଶିବ ଆମ ଖାତା ସବୁ ଖେଳନ ମୋବାଇଲ ବନ୍ଦ ବାବା କାହିଁ ନଗଳା ହେଉଛ ହଁ ଚିପ ଦରକାର ବର୍ତ୍ତମାନ ରାସ୍ତାଟି ଜାମ୍ ହେଇଯାଇଥିବାରୁ ଟିକେ ଚାରିଆଡ଼େ ଦେଖୁନ ମାଲ ମାନେ ଠିଆ ହେଇଛି ମାଲ ପିଲା ଛିଡ଼ା ହେଇଛି ହାତ ଦେଖି ଖାଇବ ଇଆଡ଼େ ଇଆଡ଼େ ଖାଇବ ଭାଇମାନେ ଆମର ମନ ଦୁଃଖ କରିକି ବହି ବର୍ତ୍ତମାନ ବିଚ୍ରେ କ'ଣ କରିବୁ ବର୍ତ୍ତମାନ ମାଉସୀ ମଉସା ଆଣ୍ଟି ଅଙ୍କଲ ସମସ୍ତେ ଛିଡ଼ା ହେଇନି ଥଣ୍ଡା ମାମୁଁ ପଳଉନ୍ତୁ ମାମୁଁ ବର୍ଷା ପାଖରେ ମାଇକି କରୁଛ ଓଦା ହେଉଛି ଗୋଟେ ତିଆରିଠୁ କ'ଣ ପାଣି ହେଲେ କେତେ ଦିନ ଅଟୋ ଭିତରେ ସବୁଆଡ଼େ ବର୍ଷା ଆମେ ପିଲାଦିନେ ଛୋଟିଆଟା ହେଇଥିଲେ ବଡ଼ ହେଇକି ଏଡ଼େ ବଡ଼ ହେଲେଣି ଅଟୋଟା ଏତେ ଦିନ ହେବ ହେଲେ ଗୋଟେ ବଡ଼ ହେଇକି ଆଜି ହେଇଥିଲା ବଡ଼ ଅଟୋ ହେଇଥିଲା ମାଲ ପିଇକି ବୁଲୁଛୁ ଭାଇ ଆଗରେ ଗାଡ଼ି ନାହିଁ ଜଣେ 3ଟା ଏଠି ଜାମ୍ କରିଛି वाइपर ना नुआ वाइपर पकड़े काटुटे सफा हाँ कंपानी वाइपर काटुना समुद्र भाया पानी गाधेला ट्रेन पानी गंदा घर पानी गाड़ी देखो ना बीच गाड़ी देखो बसिकी नौची गाड़ी
ଯାଉଛି। ଗଲା ହର୍ଣ୍ଣକରେ କହିଲା ଲାଇଟ୍ ହାଉସ୍। ଆମର ପୁରୀ ଏରିଆରେ ଲାଇଟ୍ ହାଉସ୍। ବର୍ତ୍ତମାନ ଆମେ ରହୁଛୁ